ବନ୍ଧୁଗଣ, ନମସ୍କାର। ଏଇଟା ଆମେ ହୀରାକୁଦ ଡ୍ୟାମ୍ର ବାମ ପାର୍ଶ୍ୱ ଯେଉଁ ବିସ୍ତାରିତ ରାସ୍ତା ଅଛି, ଆମେ ସେଇ ଉପରେ ଅଛୁ, ମାନେ ଯେଉଁଟାକି ଡାଇକ୍ କହନ୍ତି ଏବଂ ଏଇଟା ଝାରସୁଗୁଡ଼ା ସାଇଡ଼୍ର ଡାଇକ୍। ଆପଣ ଦେଖୁଥିବେ ଡ୍ୟାମ୍ର ଦୃଶ୍ୟ, ଅସ୍ତଗାମୀ ସୂର୍ଯ୍ୟଙ୍କର ସୁନେଲି କିରଣ, ତା ସହିତ ଆପଣ ଦେଖୁଥିବେ କେତେ ସୁନ୍ଦର ପରିବେଶ। ଏଠାରେ ଆମର ସେ ନୌବାହିନୀର ତାଙ୍କର ଏଇଟା ଶିକ୍ଷା ଦିଆଯାଏ ବୋଧହୁଏ। ଏଇଟା ଡଙ୍ଗାରେ ଲୋକମାନେ ମାଛ ଧରୁଛନ୍ତି। ଏଇଟା ହେଉଛି ଡ୍ୟାମ୍ର ଯେଉଁ ମୁଖ୍ୟ ଅଛି, ଯେଉଁଟା ଗେଟ୍ ଅଛି ତାର ଏଇଟା ଲେଫ୍ଟ ସାଇଡ଼୍, ମାନେ ଝାରସୁଗୁଡ଼ା ପଟର ଦୃଶ୍ୟ। ଏଇ ଡ୍ୟାମ୍ ମଝିରେ ଏବେ ପାଣି, ଯେହେତୁ ଖରାଦିନ ପାଣି ବହୁତ କମ୍ ଅଛି, ସେଥିପାଇଁ ଆପଣ ଦେଖୁଥିବେ ଯେଉଁ ପାହାଡ଼ ଗୁଡ଼ିକ ସବୁ ଲୁଚି ଯାଇଥାଏ, ତାହା ବର୍ତ୍ତମାନ ପୁରା କ୍ଲିଅର୍ ଦେଖାଯାଉଛି। ଏଇ ଡ୍ୟାମ୍ ମଝିରେ ଅନେକ ପାହାଡ଼ ଅଛି, ପାହାଡ଼ ସବୁ ଲୁଚିଛି ଏବଂ ଅନେକ ଗାଁ ଗଣ୍ଡା ଅଛି, ମନ୍ଦିର ଅଛି, ସବୁକିଛି ଡୁବି ଯାଇଛି। ଏବେ ଏ ଶୁଖି ଯାଇଥିବାରୁ ଏଇ ଯେଉଁ ସବୁ ଛୋଟିଆ ଛୋଟିଆ ପାହାଡ଼ ସବୁ ଦେଖାଯାଉଛନ୍ତି, କମ୍ ହାଇଟ୍ର ସବୁ ଦେଖାଯାଉଛି, ନହେଲେ ଏଇ ବର୍ଷା ଆସିଲା ପରେ ସବୁଯାକ ବୁଡ଼ିଯିବ। ଦେଖୁଥିବେ କେତେ ସୁନ୍ଦର ପରିବେଶ। ଏଇଟା ହେଉଛି ସେଇ ଡାଇକ୍ର ରାସ୍ତା। ଏମିତି ହେଇକିରି ସେ ହୀରାକୁଦ ଯେଉଁ ହେଲିପ୍ୟାଡ଼୍ ଅଛି ଜମାଦାରପାଲି ସିଆଡ଼େ ଯାଇଛି, ତା ସାଙ୍ଗରେ ରାସ୍ତା ସମ୍ବଲପୁର ଏବଂ ଝାରସୁଗୁଡ଼ା ପର୍ଯ୍ୟନ୍ତ ଲମ୍ବିଛି। ତ ଏପଟରେ ଆପଣ ଦେଖୁଥିବେ ଅସ୍ତଗାମୀ ସୂର୍ଯ୍ୟଙ୍କର ସୁନେଲି କିରଣରେ କିପରି ଏଇ ଡ୍ୟାମ୍ର ଜଳରାଶି ଉଦ୍ଭାସିତ ହୋଇ ଉଠୁଛି। ଅତ୍ୟନ୍ତ ସୁନ୍ଦର ଏବଂ ମନୋରମ ପରିବେଶ, ଚତୁଃପାର୍ଶ୍ୱରେ ପାହାଡ଼ ପର୍ବତ ଘେରା। ଏଇପଟରେ ଏଇ ଦୁଇ ପାହାଡ଼କୁ ଖୋଳାଯାଉଛି, କାହିଁକିନା ଏଇପଟରେ ଗୋଟେ କେନାଲ ବାହାରିବ। ଏଇଠୁ ଏଇ ଟର୍ଣ୍ଣିଂରୁ ଗୋଟେ କେନାଲ ଏଇଠି ବାହାରିଯିବ, ଯାଇକି ସେପଟେ ନଦୀରେ ପଡ଼ିବ। ଜଳ ନିଷ୍କାସନ ପାଇଁ, ଚାଷ ପାଇଁ ଏଇଟା କରାଯାଉଛି। ଏଇ ପ୍ରୋଜେକ୍ଟଟି ବର୍ତ୍ତମାନ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପାହାଡ଼ ପର୍ବତମାଳା। ଏଇଟା ଦେଖନ୍ତୁ, ଏଇଟା ହେଉଛି ହିନ୍ଦୁସ୍ତାନ ଆଲୁମିନିୟମ କମ୍ପାନୀ, ହିଣ୍ଡାଲକୋ ଯାହାକୁ କୁହନ୍ତି, ହିଣ୍ଡାଲକୋ ହୀରାକୁଦ। ଏଇଟା ତାର, ଏଇଟା ସେ କମ୍ପାନୀର ଚିମିନି ଗୁଡ଼ାକ। ସେ କମ୍ପାନୀର ଚିମିନି ଗୁଡ଼ାକ ଏବଂ ଏଇ ଯେଉଁ ଚିମିନି ଗୁଡ଼ା ଦେଖାଯାଉଛି, ଏଇଟା ହେଉଛି ସ୍ମେଲ୍ଟର, ଆଉ ଏଇଟା ଯେଉଁ ଦେଖାଯାଉଛି ଏଇଟା ହେଉଛି ପାୱାର ପ୍ଲାଣ୍ଟ, ହିଣ୍ଡାଲକୋର ପାୱାର ପ୍ଲାଣ୍ଟ। ତ ଏଇଟା ଦେଖନ୍ତୁ, ଚତୁଃପାର୍ଶ୍ୱରେ ପାହାଡ଼ ପର୍ବତ ଘେରା ଏଇ ହୀରାକୁଦର ସୁନ୍ଦର ନଜାରା, ଅତ୍ୟନ୍ତ ମନମୁଗ୍ଧକର ପରିବେଶ। ବର୍ତ୍ତମାନ ସନ୍ଧ୍ୟା ହେଇ ଆସୁଛି, ସୂର୍ଯ୍ୟ ବୁଡ଼ି ଆସୁଛନ୍ତି। ଏଇଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ମୁଁ ହୀରାକୁଦ ଡ୍ୟାମ୍ର ଡାଇକ୍ ଉପରେ ଅଛି ଏବଂ ଆପଣମାନଙ୍କୁ ଏଇ ଦୃଶ୍ୟ ଦେଖାଉଛି। ସନ୍ଧ୍ୟା ସମୟରେ ଲୋକମାନେ ଏଇଠି ଆସିକିରି ବସନ୍ତି। ଏଠି ସୁନ୍ଦର ପରିବେଶ, ବହୁତ ମନମୁଗ୍ଧକର ଏବଂ ଶାନ୍ତ ଶୀତଳ ପରିବେଶ ସହିତ ସୁଶୀତଳ ପବନ ମଧ୍ୟ ବହୁଥାଏ ସୁଲୁସୁଲୁ ହେଇକିରି। ଚଢ଼େଇମାନଙ୍କର କଳରବ, ଏଇ ଡ୍ୟାମ୍ର ଜଳରାଶି ଉପରେ ଚଢ଼େଇମାନଙ୍କର କଳରବ ଅତ୍ୟନ୍ତ ମନମୁଗ୍ଧକର ଶୁଭୁଥାଏ। ସେଥିପାଇଁ ଏଠି ଅନେକ ଲୋକ ସନ୍ଧ୍ୟା ହେଲା ମାନେ ଆସିକି ଏଠି ଏକ୍ସରସାଇଜ୍ କରନ୍ତି, ଦୌଡ଼ନ୍ତି, ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରନ୍ତି ଏବଂ ସମୟ ବିତାନ୍ତି ଏଠି ଆସିକି ନିଜ ପରିବାର ସହ, ନିଜର ଫ୍ୟାମିଲି ସହ ଏବଂ ଏକଲା ମଧ୍ୟ ସାଙ୍ଗସାଥିମାନଙ୍କ ସହ। ଦେଖନ୍ତୁ, ଆଉ ଟିକେ ସନ୍ଧ୍ୟା ହେଲା ପରେ ଆହୁରି ଅନେକ ଲୋକ ଆସିବେ। ଏଇଟା ସେଇ ଯେଉଁ ରାସ୍ତାଟା ହେଇଛି, ଏଇଟା ସେଇପଟେ ଗଲେ ଆମର ଯେଉଁ ଡ୍ୟାମ୍ର ଗେଟ୍ ଅଛି, ଏଇଟା ସେଇ ରାସ୍ତା ଗଲେ ଗେଟ୍ଟା ପଡ଼ିବ। ତ ଏଇ ଯେଉଁ ସୂର୍ଯ୍ୟ ଯେଉଁ ବୁଡ଼ି ଯାଉଛନ୍ତି, ଏଇପଟେ ହେଉଛି ଛତିଶଗଡ଼। ଛତିଶଗଡ଼ ଯେଉଁ ଗେଟ୍ ଖୋଲା ହେଲେ ଯେଉଁ ପାଣି ଆସେ, ଏଇଟା ସେଇ ଛତିଶଗଡ଼ ବର୍ଡ଼ର ଆଉ ଏମ୍ପି ସାଇଡ଼୍ରେ ବର୍ଡ଼ର, ଯେଉଁଟା ଡ୍ୟାମ୍ର ସେପଟଟା ଏମ୍ପି ସାଇଡ଼୍ରେ ବର୍ଡ଼ର ଛତିଶଗଡ଼। ଏଥିରେ ଅନେକ ଗାଁ ଗଣ୍ଡା ବୁଡ଼ି ଯାଇଛି। ଏଇ ଡ୍ୟାମ୍ ଯେଉଁ ହୀରାକୁଦର ଏଇ ଯେଉଁ ଏପଟ ପାହାଡ଼କୁ ସେପଟେ ବୁର୍ଲାର ପାହାଡ଼କୁ ଦୁଇଟାକୁ ଜଏଣ୍ଟ କରିଦିଆଯାଇଛି, ଯେଉଁଟାକି ଆମର ନଦୀବନ୍ଧ, ହୀରାକୁଦ ନଦୀବନ୍ଧ ଯୋଜନା ହେଉଛି। ଏଇଟା ଦୁଇଟା ପାହାଡ଼କୁ ବନ୍ଧ କରାହେଇଛି, ମାନେ ଜଏଣ୍ଟ କରାହେଇଛି। ତ ଏଇଟା ହେଉଛି ତାର ଭିତର ପଟ, ମାନେ ଡ୍ୟାମ୍ର ଭିତର ପଟ ସାଇଡ଼୍। ସେପଟେ ବେଲପାହାଡ଼ ଯେଉଁ ଇଣ୍ଡଷ୍ଟ୍ରି ଦେଖାହେଉଛି, ଏଇଟା ହେଉଛି ବେଲପାହାଡ଼ର। ଏବଂ ଏଇ ଯେଉଁ ଦେଖୁଛନ୍ତି ବଡ଼ ବଡ଼ ପାହାଡ଼ ଭିତରେ, ତା ଦେହରେ ଅନେକ ଗାଈଗୋରୁ ରହିଯାଇଥିଲେ ଏବଂ ସେମାନେ ବର୍ତ୍ତମାନ ବହୁତ ହିଂସ୍ରକ ହେଉଛନ୍ତି, ଜଙ୍ଗଲୀ ହେଇଛନ୍ତି, ଜଙ୍ଗଲୀ ଗାଈଗୋରୁ ହେଇଛନ୍ତି। ସେମାନେ ମଣିଷକୁ ବି ମାନୁନାହାନ୍ତି। ତ ସେଥିପାଇଁ ସେଠିକି ମଣିଷମାନେ ପ୍ରାୟ ଯାଆନ୍ତିନି। ବାକି ଏଇ ଯେଉଁ ପର୍ବତ ଆଉ ସେପଟରେ ଅଛି, ସେ ପର୍ବତରେ ଯେଉଁ ଆମର ଲୋକମାନେ ଯାଇକି ସେଠି ଭୋଜିଭାତ କରନ୍ତି, ଯେଉଁ ପିକନିକ୍ ଯାଆନ୍ତି, ପାର୍ଟି କରନ୍ତି, ଯେଉଁ 5 ବର୍ଷ ତଳେ ଯେଉଁ ଡଙ୍ଗା ବୁଡ଼ି ଯାଇଥିଲା ଏବଂ 40-45 ଜଣ ଲୋକ ମରିଯାଇଥିଲେ, ସେଇ ପାହାଡ଼। ତେଣୁ ଏଇଟା ହେଉଛି ଆମର ହୀରାକୁଦର ଆଭ୍ୟନ୍ତରୀଣ ଦୃଶ୍ୟ, ଭିତର ଦୃଶ୍ୟ, ଅତ୍ୟନ୍ତ ସୁନ୍ଦର ଏବଂ ମନମୁଗ୍ଧକର। ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ। Thank you.